ସାରା ବିଶ୍ୱ ଏବେ ଆତଙ୍କିତ। ହେବନି ତ ତୃତୀୟ ବିଶ୍ୱଯୁଦ୍ଧ? ଏବେ ଠିକ୍ ସେହିପରି ଚିତ୍ର ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ଜାଣିବା କାହା କାହା ମଧ୍ୟରେ ଯୁଦ୍ଧ ଚାଲିଛି। ମଧ୍ୟ ଏସିଆର ଦୁଇ ଦେଶ ଅର୍ମାନିଆ ଓ ଅଜରବେନିଆ ମଧ୍ୟରେ ନାଗାର୍ନୋ କାରାବାଖକୁ ନେଇ ସପ୍ତାହବ୍ୟାପୀ ଚାଲିଛି ନରସଂହାରର ଲୀଳା। ଦୁଇ ଦେଶ ଅନ୍ୟ ଉପରେ ହାମଲା କରି ନିଜ ନିଜ ସ୍ଥିତିର ଗମ୍ଭୀରତା ଯୁଦ୍ଧ ମାଧ୍ୟମରେ ଜଣାଉଛନ୍ତି ସାରା ବିଶ୍ୱକୁ। କିନ୍ତୁ ଏପଟେ ତୁର୍କୀ ଅର୍ମାନିଆକୁ ଧମକ ଦେଉଛି ଯେ ଏବେ ଆମର ଦବଦବା ଜାରି ରହିଛି ବିଶ୍ୱରେ। ଆଶ୍ଚର୍ଯ୍ୟର ବିଷୟ, ଏ ଦୁଇ ଦେଶରେ ଚାଲିଥିବା ଯୁଦ୍ଧରେ ତୁର୍କୀ ଆସିଲା କେଉଁଠୁ? ଏହା ପଛର କାରଣ ହେଲା, ତୁର୍କୀ ରହିଛି ଅଜରବୈଜାନର ପଛପଟରେ। ଅନ୍ୟପଟରେ ଅର୍ମାନିଆକୁ ଖୋଲା ସମର୍ଥନ କରିଛି ରୁଷ। ଆଉ ଏହାପରେ ବଢ଼ିଯାଇଛି ଟେନସନ୍। ତୁର୍କୀ କହିଛି, ଅଜରବୈଜାନକୁ ନାଗାର୍ନୋ କାରାବାଖକୁ ଦଖଲ କରିବାରେ ସାହାଯ୍ୟ କରିବ। ଅନ୍ୟପଟରେ ଆମେରିକା ଓ ରୁଷ ଯୁଦ୍ଧକୁ ତତ୍କାଳ ବନ୍ଦ କରିବା ପାଇଁ କହିଛନ୍ତି। କିନ୍ତୁ ଯୁଦ୍ଧ ଥମିବାର ନାଁ ଧରୁନି। ତେବେ ଅର୍ମାନିଆର ପ୍ରଧାନମନ୍ତ୍ରୀ ମଧ୍ୟ ଜବାବ ରଖିଛନ୍ତି, ଯେତେବେଳେ ଯୁଦ୍ଧ ଚାଲିଛି, ତେବେ କଥାବାର୍ତ୍ତା ହେବା ସମ୍ଭବ ନୁହେଁ। ଉଭୟ ମରୁଛନ୍ତି ହଜାର ହଜାର ନିରୀହ ଲୋକ। ସଂଯୁକ୍ତ ସୁରକ୍ଷା ପରିଷଦ ମଧ୍ୟ ଦୁଇ ଦେଶକୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ଯୁଦ୍ଧ ବନ୍ଦ କର ଓ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା କର। ନାଗାର୍ନୋ କାରାବାଖକୁ ଅକ୍ତିଆର କରିବାକୁ ଚାଲିଥିବା ଏ ଯୁଦ୍ଧ ହେଉଛି ପାହାଡ଼ପୂର୍ଣ୍ଣ 4400 ବର୍ଗ କିଲୋମିଟରର, ଯାହା ଅର୍ମାନିଆର ସୀମାରୁ ମାତ୍ର 50 କିଲୋମିଟର ଦୂରରେ। ଅଜରବୈଜାନର ଦାବା ଯେ ସେ ଯୁଦ୍ଧରେ ଅର୍ମାନିଆର ଦୁଇ ଦୁଇଟି ଟ୍ୟାଙ୍କ ଉଡ଼ାଇ ଦେଇଛି ଆଉ ଏହାର ଭିଡ଼ିଓ ଫୁଟେଜ୍ ବି ଜାରି କରିଛି। ଅନ୍ୟପଟରେ ଅର୍ମାନିଆ କହୁଛି, ସେ ବି 80 ଆର୍ମଡ ହ୍ୱିଲ୍ସ, 49 ଡ୍ରୋନ୍ ଓ ଚାରି ହେଲିକପ୍ଟରକୁ ବର୍ବାଦ କରିଛି। ତେବେ ସବୁଠୁ ମୁଖ୍ୟ, ଦୁଇ ଦେଶ ନିଜ ନିଜ ଦେଶରେ ମାର୍ଶଲ ଲ ଲାଗୁ କରିଛନ୍ତି। ଅର୍ମାନିଆ ନିଜ ଦେଶରୁ 18 ବର୍ଷରୁ ଅଧିକ ଯୁବକଙ୍କୁ ଦେଶ ଛାଡ଼ି ନ ଯିବାକୁ କହିଛି।